ଅସ୍ତ୍ର ପୁରୁଣା ବଜାର ଥାନା ଉତ୍ତର ବାହିନୀ ନିକଟରେ ଜଣେ ନିଶାଗ୍ରସ୍ତ ଯୁବକ 2 ରାଉଣ୍ଡ ଗୁଳି ଚାଳନା କରି ଲୋକଙ୍କୁ ଭୟଭୀତ କରିବା ପରେ ପୋଲିସ ଯୁବକକୁ କାବୁ କରି ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ବମ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରାଯାଇଛି। ଯୁବକଙ୍କ ଘର ବାସୁଦେବପୁର ବୋଲି ସୂଚନା ମିଳିଥିବା ବେଳେ ଘଟଣାସ୍ଥଳରୁ ପୋଲିସ ଗୋଟିଏ ଗୁଳି ଜବତ କରିବା ସହିତ କେଉଁ କାରଣରୁ ଯୁବକ ଜଣକ ହାତରେ ବନ୍ଧୁକ ଧରି ଆତଙ୍କ କରୁଥିଲା ଏହାର ଛାନଭିନ୍ କରୁଛି ପୋଲିସ। ଭଦ୍ରକରୁ ନସିମ ଅଖତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।